ଗ୍ରାମରୁ ଦୂରରେ ପାହାଡ଼ ପଛରେ ଗୋଟେ ଘନ ଜଙ୍ଗଲ ଥିଲା। ଦିନ ମଧ୍ୟରେ ବି ସେଠି ଅନ୍ଧକାର ରହୁଥିଲା। ଲୋକମାନେ ସେ ଜାଗାକୁ କହୁଥିଲେ ବାଘ ଘାଟି, କାରଣ ବହୁତ ବର୍ଷ ପୂର୍ବରୁ ସେଠାରେ ଗୋଟେ ଭୟାନକ ବାଘକୁ ଶିକାରୀମାନେ ମାରିଦେଇଥିଲେ। କିନ୍ତୁ ସେ ସାଧାରଣ ବାଘ ନୁହେଁ, ସେ ଥିଲା ପାହାଡ଼ର ରକ୍ଷକ ଥିଲା। ମରିବା ସମୟରେ ତାଙ୍କ ଆଖିର ରକ୍ତର ଝଲକ ଏବଂ ମନରେ ଗୋଟେ ଦୁଃଖ। ମରିବା ପୂର୍ବରୁ ସେ ଗୋଟେ ଅଭିଶାପ ଦେଇଥିଲା, ଯିଏ ଜଙ୍ଗଲର ଯିଏ କ୍ଷତି କରିବ ମୁଁ ତାଙ୍କୁ ଏହି ଜଙ୍ଗଲରେ ମିଶେଇ ଦେବି। ତାପରେ ରାତିର ଜଙ୍ଗଲ ମଧ୍ୟରେ ଗୋଟେ ଅଜୀବ ଧ୍ୱନି ଶୁଣାପଡ଼ୁଥିଲା। ସମ୍ପୂର୍ଣ୍ଣ ଜଙ୍ଗଲ କମ୍ପିବାକୁ ଲାଗିଲା, ଯେମିତି ଗୋଟେ ବାଘ ଜୋର ରାବଳେ କାଢୁଛି ଓ ଗର୍ଜୁଛି। କିନ୍ତୁ ହିମୁ ଶୁଣିଥିଲା ଯେ ସେ ଜାଗାରେ ଗୋଟେ ମେଣ୍ଟାଲ ଟାଇଗରର ପ୍ରେତ ଘୁରୁଛି। କିନ୍ତୁ ହିମୁ ସେ ପ୍ରକାରର ଡରରୁ କେବେ ବି ପଛା ଘୁଞ୍ଚା ଦିଏ ନାହିଁ। ନୀଳ ଗାମୁଛା ହାବାରେ ଉଡ଼ୁଥିଲା, ହାତରେ ଛୋଟ ଆଲୋକର ବାତି, ଆଖିରେ ସତ୍ୟ ଖୋଜିବାର ତେଜ। ଯେତେବେଳେ ସେ ଜଙ୍ଗଲ ମଧ୍ୟରେ ପହଞ୍ଚିଲା, ହାବା ଅଚାନକ ଫାଟିଗଲା। ପତ୍ର ଚାରିପଟେ ଉଡ଼ିବାକୁ ଲାଗିଲା ଏବଂ ଅଚାନକ ସମସ୍ତ ଜଙ୍ଗଲରେ ଗୋଟେ କ୍ଷଣ ପାଇଁ ପୂର୍ଣ୍ଣ ଶାନ୍ତ ହୋଇଗଲା, ଯେମିତିକି କେହି ଅତ୍ୟନ୍ତ ଖତରନାକ ଜୀବ କମ୍ପି ଉଠିଲା। ଗଛର ପଛରେ ଗୋଟେ ଉଞ୍ଚ ମନୁଷ୍ୟ ପରି ବାଘ ବାହାରିଲା। ଧୀରେ ଧୀରେ ସେ ଆଗକୁ ଆସିଲା। ମଣିଷ ପରି ବଡ଼ ଶରୀର, କିନ୍ତୁ ମୁଖ ଗୋଟେ ଡରବନା ବାଘର। ଦନ୍ତ ରକ୍ତରେ ଲାଲ, ଶରୀରରେ କଳା ଧାରୀ, ଆଖି ସୁନା ଅଗ୍ନି ପରି ଚମକୁଥିଲା। ଲମ୍ବା ହାତ ଚାକୁ ପରି ପଞ୍ଝା, ଗର୍ଜନ ପରି ଭାରୀ ଆୱାଜ, ମୁଖରୁ ଧୂଆଁ ବାହାରୁଥିଲା। ଗଳାରେ ଶିକାରୀର ମୋଟା ରସି ବନ୍ଧା ଥିଲା। ସେ କେବଳ ସେଇ ମଣିଷ ଉପରେ ଆକ୍ରମଣ କରୁଥିଲା ଯିଏ କେହି ଗଛ କାଟୁଥିଲେ ଓ ପଶୁପକ୍ଷୀଙ୍କୁ ମାରୁଥିଲେ ବା ଜଙ୍ଗଲକୁ କ୍ଷତି କରୁଥିଲେ। ହିମୁକୁ ଦେଖିଲି ସେ ଭଙ୍ଗା ଭଙ୍ଗା ସ୍ୱରରେ କହିଲା, ତୁ କାଉଡ଼େ ଆଇଛୁ ବାଳକ, କାହିଁକି ଆସିଛୁ ମୋର ଜଙ୍ଗଲକୁ? ହିମୁ ଡରିଗଲା, କିନ୍ତୁ ହାର ମାନିଲା ନାହିଁ। ହିମୁ କହିଲା, ମୁଁ ସତ୍ୟ ଜାଣିବାକୁ ଆସିଛି। ଯଦି ତୁମେ ଜଙ୍ଗଲର ରକ୍ଷକ ଥିଲ, ତାହେଲେ ଆଜି ସମସ୍ତେ ତୁମକୁ କାହିଁକି ଡରୁଛନ୍ତି? ମେଣ୍ଟାଲ ଟାଇଗରର ଆଖି କମ୍ପିଲା। ତାର ଦାହାଡ଼ରେ ଦର୍ଦ ଥିଲା, କ୍ରୋଧ ନୁହେଁ। ସେ କହିଲା, ମୁଁ କାହାକୁ ମାରିନାହିଁ, ଯେପର୍ଯ୍ୟନ୍ତ ମଣିଷ ଜଙ୍ଗଲର ଜୀବମାନଙ୍କୁ ମାରିନଥିଲା। ସେ ହିମୁକୁ ଦେଖାଇଲା ଗଛରେ କଟା ଚିହ୍ନ, ପଶୁପକ୍ଷୀଙ୍କର ହାଡ଼ ଏବଂ ହାବାରେ ଉଡ଼ୁଥିବା ଅଗ୍ନି ଓ ପାଉଁଶ ଓ ମଲା ପଶୁପକ୍ଷୀ। ଯିଏ ଜଙ୍ଗଲକୁ ଘାୟଲ କଲା, ମୁଁ ତାଙ୍କୁ ସେହି ମାଟି ମଧ୍ୟରେ ପୋତି ଦେଇଛି। ବାଘର ଆତ୍ମା ମେଣ୍ଟାଲ ନୁହେଁ, ସେ ଭଙ୍ଗା ଥିଲା। ଧୋକା ଦେଇକି ତାକୁ ମରାଯାଇଥିଲା, ରସିରେ ବାନ୍ଧିକି ଜଳାଗଲା ଏବଂ ସେ କ୍ରୋଧରେ ଅଭିଶାପ ଦେଇଥିଲା। ଏବେ ସେ ନିଜର ଅଭିଶାପରେ ନିଜ ଗାହରେ ଫସିଗଲା। କ୍ରୋଧର ଅଗ୍ନିରେ ଭୟାନକ ପ୍ରେତ ବନିଗଲା। ହିମୁ ଆଲୋକକୁ ବାଘ ନିକଟକୁ ବଢ଼େଇଲା। ଦୀପର ହାଲକା ଆଲୋକ ତାଙ୍କ ମୁଖରେ ପଡ଼ିଲା ଏବଂ ପ୍ରଥମ ଥର ମେଣ୍ଟାଲ ଟାଇଗରର ଆଖିରେ ଦୁଃଖର ଝଳକ ଚମକିଲା। ସେ କହିଲା, ମନୁଷ୍ୟ ସବୁ ଖରାପ ନୁହନ୍ତି, ତୁ ଅଲଗା। ଧୀରେ ଧୀରେ ତାଙ୍କ ଶରୀର ଧୂଆଁରେ ପରିଣତ ହୋଇଗଲା ଏବଂ କହିଲା, ମନୁଷ୍ୟ ଯଦି ଜଙ୍ଗଲର ରକ୍ଷା କରିବ, ତେବେ ମୋର ଆତ୍ମା ଶାନ୍ତ ହୋଇଯିବ। ହିମୁ ହାତ ଯୋଡ଼ି କହିଲା, ମୁଁ ଶପଥ କରୁଛି, ଏ ଜଙ୍ଗଲର ଦାୟିତ୍ୱ ଏବେ ଆମର ଭି। ମେଣ୍ଟାଲ ଟାଇଗର ହଲକା ହସିଲା ଏବଂ ପୁରା ଧୂଆଁରେ ଗାୟବ ହୋଇଗଲା। ପ୍ରକୃତିକୁ ରକ୍ଷା କର, ନହେଲେ ତାର ଆତ୍ମା ପ୍ରତିଶୋଧ ନେବ। ପ୍ରତ୍ୟେକ ଜଙ୍ଗଲକୁ ରକ୍ଷକ ଦରକାର। କ'ଣ ଆମେମାନେ ସେ ରକ୍ଷକ ହୋଇପାରିବୁ ନାହିଁ? ଯେବେ ଜଙ୍ଗଲର ନିଶ୍ୱାସ ଅଟକିଯିବ, ସେଦିନ ମଣିଷ ଜଗତର ବିଶ୍ୱାସ ଅଟକିଯିବ। Welcome to Him You Tunes. Don't forget to subscribe.